ତମ ବୟସ କେତେ? 105 105 ବର୍ଷରେ ଏତିକ ଧାନ ମୁଁ ଦେଖୁଛି ଘଣ୍ଟା ହେଲା ସେ ବସ୍ତାରେ ଅଧା ବସ୍ତା ଉଡ଼େଇ ଆକୁ ଉଡ଼େଇ ଉଡ଼ଉଥିଲି ବା ଏତେ ରହିଗଲା କ'ଣ ରୋଷେଇ ପାଖକୁ ଗୁଣ୍ଡିଗଲା ବୋଲିକରି ବନ୍ଦ କରିଦେଲେ। 105 ବର୍ଷରେ ବି ଆପଣ ଧାନ କାମ କରୁଛନ୍ତି? କାମ କରିପାରୁଥିଲି ବା କରିପାରୁଥିଲେ? କାମ କରିପାରୁଥିଲି। ଖଟ ଉପରେ ଶୋଇଥିଲି ରାତିରେ ହଁ ପଡ଼ିଲି ସିଏ ଚାଲି ଘୋଷାରି ପକେଇଲା। ଆଜ୍ଞା ଛିଡ଼ା ହେଇଗଲି। ଆଜ୍ଞା ଛିଡ଼ା ମୁଁ କହିଲି ସିନା ସମାନ ଜାଗା ମୁଣ୍ଡଟା କ'ଣ ହେଲା ହଁ ଗୋଡ଼ ପଟ ହେଇଛି ଭାଇ ହାଡ଼ ହେଇ ଏଠି ଭାଙ୍ଗି ଆସି ଖସି ଏଠି ଆସି ହଁ ହଁ ବାଡ଼ି ନଥିଲେ ଚାଲିପାରୁନି। ହଉ ଯଦି ମଉସାକୁ ଭଲ ପାଉଥିବେ ବୁଢ଼ା ଲୋକ ଚିନ୍ତା କର ଏତିକ ଧାନ ଆଦରୁ ବାଛିଛି ଧାନ ଏତିକ କାମ କରୁଛନ୍ତି ତାପରେ ବସ୍ତାରେ ଅଧା ବସ୍ତା ସେଠି ଇଏ କରିଛନ୍ତି। ଚିନ୍ତା କରନ୍ତୁ। ମଉସା ପାଇଁ ଚ୍ୟାନେଲଟା ସବସ୍କ୍ରାଇବ୍ କରନ୍ତୁ। ଏ ଗାଁ ନାଁ କ'ଣ? ତନାର। ତନାର। ହଉ ରହୁଛୁ। ଜୟ ଜଗନ୍ନାଥ।